ପ୍ରଥମେ ପାଣି ଦେଇକି ସେଥିରେ ଲୁଣ ପକାଇକି ଅଣ୍ଡା ଆଳୁକୁ ଭଲ ଭାବରେ ସିଝାଇବା ପାଇଁ ଦେଲି। ତାପରେ ଗୋଟେ ବଟା ପ୍ରସ୍ତୁତ କଲି, ଯେଉଁଟାକି ଆମର ତରକାରୀ ପାଇଁ ହେବ। ସେଥିରେ ପିଆଜ, ଅଦା, ରସୁଣ, କଞ୍ଚାମରିଚ, ଜିରା ସବୁ ପକାଇ ବଟା କଲି। ତାପରେ ସେତିକି ଭିତରେ ଆଳୁ ଅଣ୍ଡା ସିଝି ଯାଇଥିଲା, ତାକୁ ବାହାର କରି ରଖିଦେଲି। ଗରମ ଥିଲା, ସେଥିପାଇଁ ବାହାର କରି ହେଉନଥିଲା ଚୋପା। ଥଣ୍ଡା ପାଣିରେ ରଖିକି ଭଲ ଭାବରେ ଟିକେ ଧୋଇକି ତାକୁ ବାହାର କରିଦେଲି, ଚୋପା ଗୁଡ଼ିକୁ ସଫା କରିକି। ତାପରେ ବଟା ପ୍ରସ୍ତୁତ ହୋଇଯାଇଥିଲା, ଆମର ପ୍ରଣାଳୀ ଷ୍ଟାର୍ଟ ହେଲା। ସୋରିଷ ତେଲରେ ହଳଦୀ ଗୁଣ୍ଡ ଟିକେ ପକାଇ ଅଣ୍ଡା ଗୁଡ଼ିକୁ ଭଲ ଭାବରେ ଭାଜିଦେଲି। ତାକୁ ବାହାର କରିକି ପୁଣି ସେଥିରେ ବଟା ବଟା ଦେଇକି ସେଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଚିକେନ୍ ମସଲା ସବୁ ଦେଇ ଭଲ ଭାବରେ କଷିଦେଲି। ତେଲ ବାହାରିଲା ପର୍ଯ୍ୟନ୍ତ ତାକୁ କଷିଦେଲି। ମସଲାରୁ ଯେତେବେଳେ ତେଲ ଛାଡ଼ିଲା, ସେତେବେଳେ ମୁଁ ସେତିକିରେ ପାଣି ଦେଲି। ଯେତିକି ମାତ୍ରାରେ ଦରକାର ସେତିକି ପାଣି ଦେଲି। ତାପରେ ସେଥିରେ ଅଣ୍ଡା ଆଉ ଆଳୁ ଦେଇଦେଲି। ଲୁଣ ଭୁଲି ଯାଇଥିଲି, ଲୁଣ ପକାଇ ଗୋଳେଇକି